ଫ୍ରେଣ୍ଡ ଏଇଟା ହେଉଛି ଗଞ୍ଜାମ ପ୍ରସିଦ୍ଧ ମା ତାରା ତାରିଣୀ ଶକ୍ତିପୀଠ। ତା ଚାରିପାଖର ଦୃଶ୍ୟ ଟିକେ ଦେଖନ୍ତୁ, ଏଇଠି ଦେଖନ୍ତୁ ମାଙ୍କଡ଼ ଗୋଟେ ଡେଇଁକି ଆସିଲା, ଏଇଠି ମାଙ୍କଡ଼ର ଅଭାବ ନାହିଁ। ଆଉ ଏଇପଟେ ଦେଖନ୍ତୁ ତାର ଚାରିପାଖର ଦୃଶ୍ୟ, ଏଇଠି ଗୋଟେ ମାଙ୍କଡ଼ ଯାଉଛି ଉପରକୁ, ଆଉ ଏଇଠି ବହୁତ ଗହଳି। ଏଇପଟେ ଦୁଇଟା ମାଙ୍କଡ଼ ଦେଖନ୍ତୁ ବୁଲୁଛନ୍ତି, ଆଉ ଚାରିପାଖର ଦୃଶ୍ୟ ଟିକେ ଦେଖନ୍ତୁ। ଏବେ ଦେଖିବେ ମାଙ୍କଡ଼, ମୁଁ ଦେଖୁଛି ଆପଣଙ୍କୁ, ଦେଖନ୍ତୁ। ଏଇଠି ସବୁ ଚଣା ଦିଆହେଇଛି, ମାଙ୍କଡ଼ ଖାଉଛନ୍ତି ଦେଖନ୍ତୁ। କଦଳୀ ନଡ଼ିଆ ଆପଣଙ୍କୁ ଝାମ୍ପିକି ନେଇକି ପଳେଇବେ, ସେଇଥିପାଇଁ ଟିକେ ସତର୍କ। ସେଠି ଆପଣଙ୍କୁ ବ୍ୟାଗ୍ ମିଳିଯିବ ଭୋଗ ନେବା ପାଇଁ, ଆଉ ସେ ବ୍ୟାଗ୍ରେ ନେଲେ ଏତେ ବ୍ୟାଗ୍ ପ୍ରତି ଗୁରୁତ୍ୱ ଦିଅନ୍ତିନି ମାଙ୍କଡ଼, କିନ୍ତୁ ପଲିଥିନ୍ରେ ଯଦି ନଡ଼ିଆ କଦଳୀ ଦେଖିଲେ ତାହେଲେ ଆପଣଙ୍କଠୁ ଛଡ଼େଇକି ନେବାଟା ସୁନିଶ୍ଚିତ, ସେଇଥିପାଇଁ ବ୍ୟାଗ୍ରେ ନେଇକି ଯିବେ। ଏଥିପ୍ରତି ଟିକେ ଧ୍ୟାନ ଦେବେ ଯେତେବେଳେ ଦର୍ଶନ ପାଇଁ ଯାଉଛନ୍ତି ଆପଣ। ସେଠି ମିଳୁଥିବା ଖାଦ୍ୟ କିଛି ଆପଣ ମାଙ୍କଡ଼ମାନଙ୍କୁ କିଣିକି ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ।